ହ୍ୟାଲୋ ଏଭ୍ରିୱାନ୍, ଦେଖ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଏନ୍ଏମ୍ଏମ୍ଏସ୍ ପରୀକ୍ଷା 2025-26କୁ ନେଇ। ତ ଫେବୃଆରୀ 1ରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା କ'ଣ ରହିଛି, ଆମେ ପଢ଼ିବା ଏବଂ ଜାଣିବା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ବା ଏସ୍ସିଇଆର୍ଟି ପରିଚାଳିତ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନ୍ଏମ୍ଏମ୍ଏସ୍ ପରୀକ୍ଷା ଆସନ୍ତା ଫେବୃଆରୀ 1 ତାରିଖରେ ହେବ। ଏନେଇ ଏସ୍ସିଇଆର୍ଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ହୋଇଛି। ଏନ୍ଏମ୍ଏମ୍ଏସ୍ 2025-26 ପାଇଁ ଡିସେମ୍ବର 7 ତାରିଖକୁ ଚୂଡ଼ାନ୍ତ ହୋଇଥିଲା। ତ ଡିସେମ୍ବର 7ରେ ହେବ ବୋଲି ନୋଟିସ୍ ହୋଇଥିଲା ଆଗରୁ, କିନ୍ତୁ ତାହାକୁ ପୋଷ୍ଟପୋନ୍ କରିଦିଆଯାଇ ଫେବୃଆରୀ 1 ତାରିଖରେ ଏକ୍ଜାମ୍ କରିବାକୁ ନୋଟିସ୍ ହୋଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭିରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରି ନଥିଲେ। ଓଏଭିରେ ପଢ଼ୁଥିବା ପିଲାଙ୍କୁ ଏହି ପରୀକ୍ଷା ଦେବାରୁ ବଞ୍ଚିତ ହେବା ନେଇ ଖବର ଆସିବାରୁ କୋର୍ଟରେ ମଧ୍ୟ ମାମଲା ପହଞ୍ଚିଥିଲା। ଏହାପରେ ପରୀକ୍ଷା ମଧ୍ୟ ସ୍ଥଗିତ ହୋଇଥିଲା। ତେବେ କୋର୍ଟରେ ମାମଲା ଥିବାରୁ ଏସ୍ସିଇଆର୍ଟି ଜାନୁଆରୀ ମାସରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ମାମଲା ତୁଟି ନଥିବାରୁ ପୁଣି ପରୀକ୍ଷା ସ୍ଥଗିତ ହୋଇଅଛି। ତେବେ ଏସ୍ସିଇଆର୍ଟି ପକ୍ଷରୁ ଫେବୃଆରୀ ମାସରେ ପୁଣି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, 2025-26 ଶିକ୍ଷାବର୍ଷ ପାଇଁ 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ଦିଆଯିବ। ଏହା କେବଳ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଅଣଆବାସିକ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି, ମାନେ ଯେଉଁଠି ଯେଉଁ ସ୍କୁଲରେ ହଷ୍ଟେଲ ସୁବିଧା ନଥିବ, ରାଇଟ୍, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବ, ସରକାରୀ ସ୍କୁଲ ହେଇଥିବ କିନ୍ତୁ ହଷ୍ଟେଲ ସୁବିଧା ନଥିବ, ସେ ସ୍କୁଲରୁ ହିଁ ପିଲାମାନେ ଦେଇପାରିବେ। ମେନଲି ଯଦି ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଦେଇପାରିବେ, କିନ୍ତୁ ଓଏଭି ପିଲା ମଧ୍ୟ ଆଗରୁ ଦେଇପାରୁଥିଲେ, କାରଣ ଯେଉଁମାନେ ମଧ୍ୟ ହଷ୍ଟେଲ ସୁବିଧା ନେଉନଥିଲେ, ରାଇଟ୍, ଯେଉଁମାନେ ହଷ୍ଟେଲରେ ରହୁନଥିଲେ, ତ ସେମାନେ ମଧ୍ୟ ଦେଇପାରୁଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ଯେହେତୁ ଓଏଭି ସ୍କୁଲରେ କ'ଣ ନା ହଷ୍ଟେଲ ସୁବିଧା ରହୁଛି, ରାଇଟ୍, ହଷ୍ଟେଲ ଗୁଡ଼ିକ ରହୁଛି, ତେଣୁ ସେମାନେ ମଧ୍ୟ ଦେଇପାରିବେ ନାହିଁ ବୋଲି କିଛି ରହିଛି ଅପଡ଼େଟ୍। ଓଏଭି ଆବାସିକ ସ୍କୁଲ ହୋଇଥିବାରୁ ଓଏଭି ପିଲାଙ୍କୁ ପରୀକ୍ଷାରେ ବଞ୍ଚିତ କରିବାକୁ ନିଷ୍ପତ୍ତି ନେଇଛି ଏବେ ଏସ୍ସିଇଆର୍ଟି। ଜଣେ ଅଧିକାରୀ କହିଛନ୍ତି ଯେ କୋର୍ଟରେ ମାମଲା ଯଦି ସମାଧାନ ହୁଏ, ତେବେ ଧାର୍ଯ୍ୟ ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଯଦି କୋର୍ଟରେ କ'ଣ ହେଇଛି ନା ମାମଲା ମଧ୍ୟ ରହିଛି, ରାଇଟ୍, ଯଦି ସମାଧାନ ହୁଏ, ତାହେଲେ ଧାର୍ଯ୍ୟ ପରୀକ୍ଷାରେ, ମାନେ ଆମର ଧାର୍ଯ୍ୟ ତାରିଖ ଯାହାକି ରହିଛି ଫେବୃଆରୀ 1ରେ ପରୀକ୍ଷା ହେବ ଆଉ ଓଏଭି ପିଲା ମଧ୍ୟ ଦେଇପାରିବେ, ଯଦି କିଛି ନିଷ୍ପତ୍ତି ନିଆଯାଏ। ଓକେ, ନୋଟିସ୍ ମଧ୍ୟ ରହିବ, ଆଗକୁ ଆସିବ ନୋଟିସ୍ ମଧ୍ୟ, ତ ମୁଁ ମଧ୍ୟ ତୁମକୁ ଜଣାଇବି। କିନ୍ତୁ ଏବେ ଯଦି ଦେଖିବା, ତାହେଲେ ଏକ୍ଜାମ୍ ହେଇଯିବ ଫେବୃଆରୀ 1ରେ। ଆଉ ଯେଉଁମାନେ ମଧ୍ୟ ଯୋଗ୍ୟ ବିବେଚିତ ହେଇଛନ୍ତି, ରାଇଟ୍, ତ ସେମାନେ ପରୀକ୍ଷା ଦେଇପାରିବେ। ମେନଲି ଗଭର୍ଣ୍ଣମେଣ୍ଟ ସ୍କୁଲର ମଧ୍ୟ ପିଲା ଦେଇପାରିବେ ଆଉ ଓଏଭି ପିଲା ମଧ୍ୟ ଦେଇପାରିବେ କି ନାହିଁ, ତାହାକୁ ନେଇ ମଧ୍ୟ ନୋଟିସ୍ ଆସିବ, ରାଇଟ୍। ତ ଆମ ଚ୍ୟାନେଲରେ ମଧ୍ୟ ଆମେ ପ୍ରିପାରେସନ୍ କରୁଛନ୍ତି ଏନ୍ଏମ୍ଏସ୍ ପରୀକ୍ଷା ପାଇଁ, ତ ସମସ୍ତେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଭିଡ଼ିଓ କମେଣ୍ଟ କରିବେ। Thank you all.